ଆଜି ଯେଉଁମାନେ ନିଯୁକ୍ତି ପାଇବେ ନିଜର ଜୀବନ ଆରମ୍ଭ କରିବେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ିବେ ସେମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ଅତ୍ୟନ୍ତ ଦାୟିତ୍ୱପୂର୍ଣ୍ଣ ହେବେ କାରଣ ତାଙ୍କ ନେତୃତ୍ୱରେ ଦେଶ ଏକ ନୂଆ ଉଚ୍ଚତାକୁ ଛୁଇଁବ ମୋର ସୌଭାଗ୍ୟ ହୋଇଥିଲା ଏବେ ଗୋଟିଏ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଗୋଟିଏ ପ୍ରେଜେଣ୍ଟେସନ୍ ଦେଖିବାର ଗୋଟିଏ ମିଟିଂର ସହଭାଗୀ ହେବାର ଯେଉଁଠି ବିଶେଷଜ୍ଞମାନେ ଗୋଟିଏ ବିବରଣୀ ଦେଲେ ଯେଉଁଟା ବିଷୟରେ ମୁଁ ଆପଣଙ୍କ ଆଗରେ କିଛି ସମୟରେ ଉଲ୍ଲେଖ କରିବା ପାଇଁ ଚାହିଁବି ଆଜି 2023 2047 ସୁଦ୍ଧା ମାନେ ଆଉ 24 ବର୍ଷ ପରେ କ'ଣ ହେବ ଆଜି ଭାରତ ପାଖାପାଖି 3 ଟ୍ରିଲିୟନ୍ ଡଲାର ଇକୋନୋମି ହୋଇଛି ଭାରତ ଏ ଯେଉଁ ଯେତେ ଏନର୍ଜି କନଜମ୍ପସନ୍ ହେଉଛି ଯଦି ଆମର ଘରେ ସାମାନ୍ୟ ଲୋକର ଘରେ ସମ୍ପୂର୍ଣ୍ଣତାର କିଛି ମାପକାଠି ଆମେ ଗଣିବା କ'ଣ କ'ଣ ଥିଲେ ତା ଘରେ ଗୋଟିଏ ଠିକ୍ ଠାକ୍ ଘର ବୋଲି କୁହାଯାଉଛି ତା ଘରେ କେତେ ଆଜିକାଲି ଡିଜିଟାଲ୍ ଆପ୍ଲିକାନ୍ସ ହେଲାଣି ମାନେ ତା ଘରେ ମିକ୍ସି ମେସିନ୍ଟି ଅଛି କି ତା ଘରେ ଗୋଟେ ଫ୍ରିଜ୍ ଅଛି କି ତା ଘରେ ଗୋଟେ କୁଲର୍ କିମ୍ବା ଏସି ଅଛି କି କେତେ ପଙ୍ଖା ଲାଗିଛି ମୋବାଇଲ୍ ଫୋନ୍ କେତେଟା ଅଛି ଆଜି ନିମ୍ନ ମଧ୍ୟବିତ୍ତ ପରିବାର ଘରର ଏଗୁଡ଼ିକ ସବୁ ଫିଚର୍ ବି ହୋଇସାରିଲାଣି ଗରିବ ଡେଫିନେସନ୍ରେ ଥିବା ଲୋକମାନଙ୍କ ଘରେ ବି ବିଜୁଳି ଉପଯୋଗ ଗୋଟିଏ ଅତ୍ୟାବଶ୍ୟକ ଜିନିଷ ବନିସାରିଛି କମୋଡିଟି ବନିସାରିଛି ଆଜି ଭାରତ ପୃଥିବୀରେ ତୃତୀୟ ସବୁଠୁ ବଡ଼ ଏନର୍ଜି କନଜ୍ୟୁମର କେବଳ ଆଲୋକ ନୁହେଁ ରୋଷଣୀ ନୁହେଁ ଟ୍ରାନ୍ସପୋର୍ଟେସନ୍ ଫୁଏଲ୍ ଏନର୍ଜି ସାଙ୍ଗରେ ଅଛି ଉଦ୍ୟୋଗ ଚାଲୁଛି ଏନର୍ଜି ମାଧ୍ୟମରେ ଏସବୁକୁ ମିଶାଇଲେ ଆଜି ବିଶ୍ୱରେ ଚାଇନା ଆମେରିକା ପରେ ଆମେ ତୃତୀୟ ନମ୍ବର ଏନର୍ଜି କନଜ୍ୟୁମର କିନ୍ତୁ ତାର ବିପରୀତରେ ଯଦି ଆମେ ମୁଣ୍ଡ ପିଛା ଏନର୍ଜିର କନଜମ୍ପସନ୍କୁ ଦେଖିବା ପର୍ କ୍ୟାପିଟା ଏନର୍ଜି କନଜମ୍ପସନ୍କୁ ଦେଖିବା ଆମର ପର୍ କ୍ୟାପିଟା ଏନର୍ଜି କନଜମ୍ପସନ୍ ବିଶ୍ୱ ଯଦି ଟଙ୍କାକର ଏନର୍ଜି କନଜମ୍ପସନ୍ କରୁଛି ତା ତୁଳନାରେ ଆମେ 33 ପଇସାର ଏନର୍ଜି କନଜମ୍ପସନ୍ କରୁଛୁ ମାନେ 1/3 ଅଫ୍ ଗ୍ଲୋବାଲ୍ ଆଭରେଜ୍ ଆମର ଏନର୍ଜି କନଜମ୍ପସନ୍ କିନ୍ତୁ ଆବସଲ୍ୟୁଟ୍ ନମ୍ବରରେ ଆମେ 3 ନମ୍ବର ମୁଁ ଏଇ କଥାକୁ ଉଲ୍ଲେଖ ଏଇ ପାଇଁ କରିଲି 3 ଟ୍ରିଲିୟନ୍ ଡଲାର ଇକୋନୋମିରେ ଗୋଟିଏ ମାପକର ପ୍ରତିଫଳନ ମୁଁ ଆପଣଙ୍କ ଆଗରେ କହିଲି ଏଇଠି ସିବିଆଇସିର ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି ଏଠି କୁହାଯାଉଥିଲା ଯେ ଯେଉଁ ଦେଶରେ GST ଲାଗିବ ସେ ଦେଶରେ ଅର୍ଥନୀତି କିଛି ବର୍ଷ ପାଇଁ ଅସ୍ଥିର ହେବ ମୁଁ ଆଜିର ଅବସରରେ GST କାମରେ ଲାଗିଥିବା ସବୁ ଅଧିକାରୀ ବନ୍ଧୁମାନଙ୍କୁ ଦେଶ ତରଫରୁ କୃତଜ୍ଞତା ଜଣାଉଛି ଧନ୍ୟବାଦ ଦେଉଛି ଆଜି ବୋଧହୁଏ ରେକର୍ଡ ସଂଖ୍ୟାରେ ମାସ ଦର ମାସ ବୋଧେ ବିଗତ କିଛି ବର୍ଷ ହେବ GST ଲାଗିବା ଦିନଠୁ କୌଣସି ନୂଆ ଜିନିଷ ଲାଗୁ ହେଲେ ଟିକେ ଅସୁବିଧା ହୁଏ ମାସ ଦର ମାସ କେଉଁ ମାସ ନାହିଁ GST ଅଜୟ କୁମାର ଜୀ ଇଫ୍ ଆଇ ଏମ୍ ରାଇଟ୍ ଆଇ ଥିଙ୍କ ଦେଆର୍ ଇଜ୍ ଏ ଗ୍ରୋଥ୍ ଇନ୍ ଏଭ୍ରି ମନ୍ଥ ସୋ କଂଗ୍ରାଚୁଲେସନ୍ ଏଣ୍ଟାୟାର୍ ଟାକ୍ସ ଇକୋସିଷ୍ଟମ୍ ଅଫ୍ ଅର୍ କଣ୍ଟ୍ରି